ହଁ, ଆମେ ପୁରା ପରିବାର ପହଞ୍ଚିବୁ ବା। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି, ହଉ ରଖୁଛି। ହଁ, ହଉ ହଉ ହଉ। ନିଅ ନିଅ, ପାଣି ନିଅ, ପାଣି। ତାହେଲେ ଟିକେ ପିଇଦେବି, ମୁଣ୍ଡ ଖରାପ ହେଇଯାଉଛି। କଣ ପାଇଁ ଏତେ ଟେନସନ? କଣ ହବ କଣ କହୁ? ତୋ ବାପା ଏଇନେ ଫୋନ କରିଥିଲେ ମତେ। ଫୋନ କରିଥିଲେ? ହୁଁ, ମତେ କଣ କହିଲେ କହିଲୁ? କଣ କହିଲେ? ସେ ମଳାସୁର କଣ ମଉଳା ସାଦ ଦଉଥିଲେ, ବୁଝିପାରିଲୁ? ଆଚ୍ଛା, ହଁ। ଗୋଟେ ଧଣ୍ଡିଆ ତାଙ୍କ ଲୁଙ୍ଗି ଭିତରେ ପଶିକି ମୁଣ୍ଡିଆ ମାରି ଦେଇଛି। ଅବିକା ସେ ନିଛଡ଼ ଚେତା ବୁଡ଼ିଛନ୍ତି। ପୁରା ପରିବାରକୁ ବାପା ଫୋନ କରି ଡକେଇଛନ୍ତି। ଆଉ ସିଏ କାଇଁ ଯାଇ ସେଠି ମୁଣ୍ଡିଆ ମାରିଲା? ଆଲୋ, ବୁଝିପାରୁନୁ ବୋଧେ। ସେଠି ଗୋଟେ ଧଣ୍ଡିଆ ଅଛି ନା, ଏ ଧଣ୍ଡିଆ ସେ ଧଣ୍ଡିଆ ପ୍ରେମ ସମ୍ପର୍କ କରିଥିଲେ, ଆଉ ଏ ଧଣ୍ଡିଆ ଦାନ୍ତଟା ବାଜିଗଲା, ଆଉ ସେ କଣ କରିବ? ଆମେ ଯିବା। ଆଉ ଯିବେନି ଆଉ କଣ କରିବା? ଆଉ ଚାଲୁନ ବାହାରିବା। ଆଲୋ, ମୁଁ କଣ ଯାଇପାରିବି? ଆଉ? ତୁ ଜାଣିନୁ ନା, ଯୋଉ ଶେଖର ନା, ଡମ୍ବୁରୁ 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 ଜେଜହର। ଡମ୍ବୁରୁ ଜେଜହର ତା ଝିଅଟା ବାହାରୁଥିଲା କି, ଝିଅ ବାହାଘର 300 ଲୋକ ବେଶୀ ଖାଇବା କରିଥିଲେ। ଗୋଟା ଟୋକା ଶଳା 60 ଲୋକଙ୍କର ଏକୁଟିଆ ଖାଇଛି। ତାର କଣ ନ୍ୟାୟ ତୁଟିଲାଣି? ଓହୋ। ସେ ନ୍ୟାୟ ତୁଟିବ, ହଣ୍ଡା ବାଲ୍ଟି ମଜା ହବ, ତାପରେ ମୁଁ ପଛେ ପଛେ ଯିବି। ଆଉ ତୁ ଚାଲ ଆଗରେ। ଆଚ୍ଛା, ମୁଁ କାନ୍ଦିବି କି? ଏଇଠି କାନ୍ଦିବୁନି, କାନ୍ଦିବୁ ଠିକ ତମ ଗାଁ ଯୋଉ ବର ଗଛ ଆରମ୍ଭ ହଉଛି ଗାଁ ପୁରା ମୁହଁରୁ, ସେଇଠୁ ଆରମ୍ଭ କରିବୁ, ଗାଁ ଟାଙ୍କ ଲୋକ ଦେଖିବେ। କାନ୍ଦିଲେ କଣ କରିବୁ? ବାପା ଖୁସି ହେଇଯିବେ, ଟଙ୍କା 2-3 ହଜାର ହାତରେ ଦେବେ। ତିନିଟା ପିଲା ଯିବେ ନା, ଶସ୍ତା ସୁନ୍ଦର ମଜବୁତ। ସେ କହିଛନ୍ତି ପୁଣି, କହିଲେ ଆଗେତିରେ ମନ ପକେଇ ତିନିଟାଙ୍କ ଛୁଆକୁ ନେଇକି ଆଇବେ। ଆଉ ସେ ଭଲ ପାଆନ୍ତି ନା ବାପା, ଜାଣିନୁ ପିଲାଟାକୁ କେମିତି ଭଲ ପାଆନ୍ତି? ହଁ, ମରି ନାହାନ୍ତି ତ। ସୁନ୍ଦର ସୁନ୍ଦରଟାକୁ ତ ଭାରି ଭଲ ପାଆନ୍ତି। ମନେ ନିର୍ମାଲ ଟିକେ ଦେଇଦେବୁ, ଆଉ ଅଜାଗାକୁ ଚୋବେଇ ଦେଲେ କଣ କରିବା? ଭଗବାନଙ୍କ ଇଚ୍ଛା ସେଇଟା, ଆଉ କଣ କରିବା? ବାହାର ଯା, ବାହାର ଯା, ଯା ଯା ଯା। ହଉ, ତାହେଲେ ଗୋଟେ କାମ କରୁଛି, ମୁଁ ତାକୁ ନେଇକି ଯାଉଛି। ନେଇକି ପଳା ଜଲ୍ଦି। ତମେ ପଳା। ଆସିବ। ହଁ, ମୁଁ ନାଇ ଟୁଟେଇ ଦେଇକି ହେଲା, ତାଙ୍କର ସେ ଯୋଉ ହଣ୍ଡା ବାଲ୍ଟି ସବୁ ପଡିଛି, ତାଙ୍କର ସବୁ ମଜା ପୂଜା କରିଦେଇକି ଆଉ